ହାତରେ କାମ ନାହିଁ, ଘର ମୁହାଁ ପ୍ରବାସୀ। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। କରୋନାର ହଟସ୍ପଟ ମହାରାଷ୍ଟ୍ରରେ ଏବେ 144 ଧାରା ଯୋଗୁ କାମ ନ ପାଇ ଫେରୁଛନ୍ତି ପ୍ରବାସୀ। ଏହି ଖଚାଖଚ ଭିଡ଼ ହିଁ ବୟାନ କରୁଛି ଆଗକୁ ଗଞ୍ଜାମ ପାଲଟିପାରେ କରୋନାର ହଟସ୍ପଟ, କାରଣ ଗଞ୍ଜାମକୁ ବିଭିନ୍ନ ରାଜ୍ୟରୁ ପାଖାପାଖି 9000 ଅଧିକ ପ୍ରବାସୀ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ କୌଣସି କାମ ମିଳୁନି, ପରିବାର ଚଳାଇବା କଷ୍ଟକର ହେବାରୁ ବାଧ୍ୟ ହୋଇ ନିଜ ଭିଟାମାଟିକୁ ଫେରୁଛନ୍ତି। ଲକଡାଉନ ସଟଡାଉନ ଚାଲିଛି, ସେଥିପାଇଁ ପଳେଇ ଆସିଲୁ, ଗାଁ ଆଡ଼େ ଟିକେ ବୁଲିକି ଆସିବୁ। ସେଇଠି ଏବେ କ'ଣ କାମ ପାଇଁ ପ୍ରୋବ୍ଲେମ ହେଉଛି ଟିକେ? ହଁ ଟିକେ ପ୍ରୋବ୍ଲେମ ହେଉଛି, ଏମିତି ବନ୍ଦ ରହୁଛି 2-4 ଘଣ୍ଟା, ଏମିତି କେତେବେଳେ ଚାଲୁଛି ବନ୍ଦ ରହୁଛି, ଏମିତି ସେଥିପାଇଁ ପଳେଇ ଆସିଲୁ। ଆଚ୍ଛା, କେତେ ମାନେ ସେଇଠି କାମ ପାଇଁ ଯାଇଥିଲେ ଯେହେତୁ ସେପଟୁ ଏମିତି ବନ୍ଦ ହେଲାଣି? ନାଇଁ ଏବେ 2 ଦିନ, ଏବେ 15 ତାରିଖରୁ ହେଇଛି କାମ ନ ମିଳିବାରୁ ପଳେଇ ଆସିଲୁ। ହଁ କାମ ନ ମିଳିବ କରୋନା ସ୍ଥିତି ତ ଭୟଙ୍କର ଟିକେ ଅଛି, ଲେକିନ 15 ତାରିଖଠୁ ଲକଡାଉନ କରୁଛନ୍ତି। ଆଚ୍ଛା, ପୁନେରେ ତାକୁ ନେଇକି ଆପଣ କେମିତି କ'ଣ କ'ଣ ଯୋଜନା କଲେ ଆସିବେ ବୋଲି? ନାଇଁ ଘରେ ଡକେଇ ପଠେଇଲେ, ଘରେ ହେଲେ ଟିକେ ମାଆଙ୍କର ଟିକେ ଦେହ ଟିକେ ଖରାପ ଥିଲା, ଡକେଇ ପଠେଇଲେ ଆସିବା ପାଇଁ ପଳେଇ ଆସିଲେ ଆଉ। କ'ଣ କହେ, ରୋଜଗାର କରିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି, ଆପଣ ଅଞ୍ଚଳରେ କିଛି କାମ ଫାମ ମିଳୁଛି? ନାଇଁ ସେମିତି କିଛି ଆମକୁ କାମ ସାଥେ କିଛି ମିଳୁନି। ଆଜି ଗୋଟିଏ ଦିନରେ କେବଳ ସୁରଟରୁ 600 ପ୍ରବାସୀ ଏବଂ ପୁନେ ଓ ମୁମ୍ବାଇରୁ 500ରୁ ଉର୍ଦ୍ଧ୍ୱ ପ୍ରବାସୀ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛନ୍ତି। ପୂର୍ବରୁ ଗୋଟିଏ କାଉଣ୍ଟର ଥିବାବେଳେ ବର୍ତ୍ତମାନ 6ଟି କାଉଣ୍ଟର କରାଯାଇଛି। ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ନଥିବା ପ୍ରବାସୀଙ୍କ ଠିକଣା ରଖି ହୋମ୍ ଆଇସୋଲେସନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆମେ ଏକ୍ସପେକ୍ଟ ମାନେ ଅଧିକାଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯଦି ଆସିବେ ତାକୁ ନେଇକି ଆମର ତିଆରି ଚାଲିଛି ମାନେ। ହଁ, ତ ସେଥିପାଇଁ ଆମର TMC ଗଠନ, ତାପରେ ହୋମ୍ ଆଇସୋଲେସନ ନିୟମାବଳୀ, ୟା ସହିତ ଯେଉଁ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ଆଇସୋଲେସନରେ ଅଛନ୍ତି ପଜିଟିଭ ପେସେଣ୍ଟ ମଧ୍ୟ, ତାଙ୍କୁ ମେଡିକାଲ କିଟ୍ ଦେବା ପାଇଁ ପ୍ଲାନିଂ ଏସବୁ ହୋଇଯାଇଛି। ଆଗକୁ ସୁରଟ ଏବଂ ମୁମ୍ବାଇ ଫେରନ୍ତାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ ବିସ୍ଫୋରକ ସ୍ଥିତି ହୋଇପାରେ ବୋଲି ଆକଳନ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।